ଜୟ ଜଗନ୍ନାଥ। ଓଡ଼ିଆ ଚାଷୀ ଭାଇମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କୃଷକର ବନ୍ଧୁ କୀଟ କିଏ କିଏ ଅଟନ୍ତି। ସାଧାରଣ ଭାବେ କୀଟମାନେ ଫୁଲ ରସ ପିଇବାକୁ ଯାଇ ବୃକ୍ଷର ପରାଗଣ କାର୍ଯ୍ୟଟିକୁ ସମ୍ପାଦନ କରିଥାନ୍ତି, ଯାହାଫଳରେ ଅଧିକ ଅମଳକ୍ଷମ ହୋଇଥାଏ। ଯେଉଁ କୀଟମାନେ କୃଷକ ଭାଇର ଫସଲକୁ କ୍ଷତି ପହଞ୍ଚାଇଥାନ୍ତି, ସେ କୀଟ କିଛି ଦିନ ପରେ ଅଣ୍ଡା ଦେଇଥାନ୍ତି। ସେ ଅଣ୍ଡା ବା ଲାର୍ଭା ଷ୍ଟେଜରେ ଥିବା କୀଟକୁ ଅନ୍ୟ ଶତ୍ରୁ କୀଟ ଖାଇଦିଅନ୍ତି ବା ନଷ୍ଟ କରିଦିଅନ୍ତି। କଥାରେ ଅଛି, ଯେପରି ଶତ୍ରୁର ଶତ୍ରୁ ମିତ୍ର ହୋଇଥାଏ, ଠିକ୍ ସେହିପରି ଆମ୍ଭେମାନେ ସେ କୀଟ ପତଙ୍ଗକୁ କ୍ଷତି ନ ପହଞ୍ଚାଇ ତାଙ୍କର ସୁରକ୍ଷାର ଜିମା ନେବା। ତ ଚାଲନ୍ତୁ, ଡେରି ନକରି ସେ କୀଟ ପତଙ୍ଗମାନଙ୍କୁ ଚିହ୍ନିବା। ଆପଣମାନେ ଦେଖିପାରୁଥିବେ, ଏହି ପୋକର ନାମ ଲେଡ଼ିବାର୍ଡ଼ ବିଟେଲ୍, ଯାହାର ପୃଷ୍ଠଭାଗରେ ନାଲି ରଙ୍ଗର ଡେଣାରେ କେତେଗୁଡ଼ିଏ କଳା ରଙ୍ଗର ଦାଗ ରହିଅଛି। ଏହି ପୋକ ଫସଲକୁ ନଷ୍ଟ କରୁଥିବା କୀଟମାନଙ୍କର ପ୍ରମୁଖ ଶତ୍ରୁ ଅଟେ, କାହିଁକି ନା ଏହି ପୋକ କ୍ଷତିକାରୀ କୀଟମାନଙ୍କର ବଂଶ ନିପାତ କରିବାରେ ଧୁରନ୍ଧର ଅଟେ। ଏହି ପୋକର ନାମ ଡଙ୍ଗ ବିଟେଲ୍, ଯାହାକି ଓଡ଼ିଆରେ ଆମେ ଖତପୋକ ମଧ୍ୟ କହିଥାଉ। ଏହି ପୋକ କଳା ଓ ଧୂସର ରଙ୍ଗରେ ଦେଖାଯାଇଥାନ୍ତି। ଏହି ପୋକ ଲାର୍ଭା ଷ୍ଟେଜରେ ଥିବା କୀଟମାନଙ୍କୁ ଖାଇ ତାଙ୍କର ବଂଶ ନିପାତ କରିଥାନ୍ତି। ଏହି ପୋକର ନାମ ଗ୍ରୀନ୍ ଲେସୱିଙ୍ଗସ୍। ଆପଣମାନେ ଦେଖିପାରୁଥିବେ, ଏହି ପୋକର ରଙ୍ଗ ସବୁଜ ଓ ତାହାର ଡେଣା ସାହାଯ୍ୟରେ ଏ ଗଛରୁ ସେ ଗଛକୁ ଯାଇ ଶତ୍ରୁ କୀଟମାନଙ୍କୁ ଖୋଜି ଖୋଜି ଖାଇଯାଇଥାଏ, ଯାହାଫଳରେ ତାଙ୍କୁ ବାଧା ପହଞ୍ଚାଇଥାଏ। ତେଣୁ ଏ ମଧ୍ୟ ଆମର ମିତ୍ର କୀଟ ଅଟେ। ଏହି ପୋକର ନାମ ସୋଲଜର ବିଟଲ୍ସ, ଯାହାକି ଉଭୟ ମାଟିଆ ଓ ଧୂସର ରଙ୍ଗର ଦେଖିବାକୁ ମିଳିଥାନ୍ତି। ତାଙ୍କ ମୁଣ୍ଡରେ ଦୁଇଟି ଆଣ୍ଟିନା ମଧ୍ୟ ଥାଏ। ଏହି ପୋକ ଫୁଲର ରସ ପିଇବା ସଙ୍ଗେ ସଙ୍ଗେ ପରାଗଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଏହି ପୋକର ନାମ ସ୍ପାଇଡର ଅଟେ। ଏହା ବିଭିନ୍ନ ପ୍ରକାରର ଅଛନ୍ତି। ଏହାକୁ ଓଡ଼ିଆରେ ଆମେ ବୁଢ଼ିଆଣୀ ପୋକ ମଧ୍ୟ କହିଥାଉ। ଏହି ପୋକ ମୁଖ୍ୟତଃ ସବୁ ପ୍ରକାର କୃଷି କ୍ଷେତ୍ରରେ ଦେଖାଯାଇଥାଏ। ଏହି ପୋକ ଫସଲରେ ବାଧା ଉପୁଜାଉଥିବା କୀଟମାନଙ୍କୁ ତାର ଜାଲ ସାହାଯ୍ୟରେ ଧରି ଖାଇଥାଏ। ଏହି ପୋକର ନାମ ରବର ଫ୍ଲାଇ ଅଟେ। ଫସଲ ଖାଇଯାଉଥିବା ଛୋଟ ଛୋଟ କୀଟମାନଙ୍କୁ ଏ ପୋକ ଖାଇଯାଇଥାଏ। ଏହି ପୋକର ନାମ ଡମସେଲ୍ ବଗ୍ସ, ଯାହାକି ଆପଣ ଦେଖିପାରୁଥିବେ। ଏହି ପୋକ ମଧ୍ୟ ଚାଷୀ ଭାଇର ମିତ୍ର କୀଟ ଅଟେ। ଆପଣ ଯଦି ଏହି ଭିଡ଼ିଓରୁ କିଛି ଇନଫର୍ମେସନ୍ ପାଇଲେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଚାଷ ସମ୍ବନ୍ଧୀୟ ବିଭିନ୍ନ ଇନଫର୍ମେସନ୍ ଦିଆଯିବ, ଯାହାକି ଆପଣ ମଧ୍ୟ ଆପଣେଇ ଉନ୍ନତ ମାନର ଚାଷ କରିପାରିବେ।